ହରିଓମ ଦର୍ଶକ ବନ୍ଧୁ, ଅଭିସ୍ମିତା ବ୍ଲଗ୍ର ଦ୍ୱିତୀୟ ଦିନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମହାପ୍ରଭୁଙ୍କ ଆଶୀର୍ବାଦରେ ମୁଁ ଦିନ ଆରମ୍ଭ କଲି। ଏଠି ଚା ପିଇ ସାରିଲା ପରେ ମୁଁ ବ୍ରେକଫାଷ୍ଟ ବନେଇବା ଷ୍ଟାର୍ଟ କରିସାରିଥିଲି। ଏଠି ବ୍ରେକଫାଷ୍ଟ ମୁଁ ବନାଉଛି। କାଲି ମହାପ୍ରଭୁଙ୍କୁ ଭୋଗ ଲାଗି ଯେଉଁ ବନା ହେଇଥିଲା, ପାଚିଲା ପଣସ ଆଉ ଚାଉଳ ଚୁନା ଦେଇକରି ଏଠି ପିଠା ବନା ହେଇଥିଲା। ତ ସେଇ ପିଠାରୁ ହିଁ ପିଠଉ ବଳି ଯାଇଥିଲା ଯେହେତୁ, ଆଜି ତାକୁ ଆମେ ବ୍ରେକଫାଷ୍ଟରେ ବନେଇଥିଲୁ। ଏଠି ମୁଁ ପିଠା ବନଉଛି, ଆପଣମାନେ ଦେଖିପାରୁଥିବେ। ସମସ୍ତେ ବ୍ରେକଫାଷ୍ଟ କରିସାରିଲା ପରେ ଯିଏ ଯାହାର କାମରେ ଯାଇଥିଲେ। ତାପରେ ମୁଁ ଏଠି ଜଲ୍ଦି ଜଲ୍ଦିରେ ଲଞ୍ଚ ବନେଇବା ବି ଷ୍ଟାର୍ଟ କରିଦେଲି, କାହିଁକି ଯେହେତୁ କାଲି ରଥଯାତ୍ରା, ଆମ ଘରେ ପ୍ରିପାରେସନ୍ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ସମସ୍ତେ ପୁରୁଣା ବ୍ଲଗ୍ରେ ଦେଖି ବି ଥିବେ। ସେଥିପାଇଁ ସେପଟେ ବହୁ ଘର ଆଜି ସବୁ ସଫାସୁତୁରା କାମ ଚାଲିଛି, ଝଡ଼ାଝଡ଼ି କରିକି ଘର ପୋଛାପୋଛି ବି ଚାଲିଛି। ତ ସେତିକି ଭିତରେ ମୁଁ ଲଞ୍ଚ ସେଥିପାଇଁ ବନେଇକି ସାରିଦେବି ବୋଲି ଭାବିଛି। ତ ମୁଁ ଆଜି ବିନା ପିଆଜ ରସୁଣ ଯେହେତୁ ବନାଉଥିଲି, ସୋ ମସଲା ବାଟିକରି ମୁଁ ପୋଟଳ ଆଳୁ ତରକାରୀ ବନେଇଥିଲି। ବ୍ଲଗ୍ ଲମ୍ବା ହେଇଯିବ ବୋଲି ମୁଁ ସବୁ ଜିନିଷ କ୍ଲିପ୍ ଆଣିପାରିନି, ତ ଆପଣ ଦେଖିଲେ ଜାଣିପାରିବେ। ମୁଁ ତାପରେ ପୁଣି ଡାଲି ବି ବସେଇଲି, ଭାତ ବସେଇଥିଲି ଆଉ ସାଲାଡ଼ କାଟିକରି ରଖିଦେଇଥିଲି। ତାପରେ ଚିପ୍ସ ବନେଇବି ବୋଲି, ଯେହେତୁ ଚିପ୍ସ ତ ଗରମ ଗରମ ବନେଇବି ପରେ ବୋଲି, ଜଷ୍ଟ କେବଳ ପରିବା କାଟିକି ରଖିଦେଇଥିଲି। ସେତିକି ଭିତରେ ଯେହେତୁ ଘର ପୋଛା କାମ ଚାଲିଥିଲା, ତ ଟିକେ ବ୍ରେକ୍ ନେବି, ସେତିକି ସମୟ ଭିତରେ କ'ଣ କରିବି ଭାବିକି ଯାଇକି ନିଜକୁ ଟିକେ ଟାଇମ୍ ଦେବା ପାଇଁ, ଯେହେତୁ ମୁଁ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ ବି କରୁଛି ସାଇଡ଼୍ ୱାଇଜ୍, ତ ସେଥିପାଇଁ ମୁଁ ପଢ଼ାପଢ଼ି କରିବା ପାଇଁ ବସି ଯାଇଥିଲି। ତ ମୁଁ ପଢ଼ାପଢ଼ିରେ ନିଜର ଭୋକାବୁଲାରୀକୁ ଷ୍ଟ୍ରଙ୍ଗ କରିବା ଲାଗି ଗୋଟେ ବହି ପଢ଼ୁଛି। ସେଇଟା ଏପିଜେ ଅବଦୁଲ କଲାମଙ୍କର ଇଗ୍ନାଇଟେଡ଼ ମାଇଣ୍ଡସ୍ ବହି। ତ ସେ ବହିକୁ ଧରିକି ମୁଁ ଏବେ 5-7 ଦିନ ହେଲା ପଢ଼ା ଷ୍ଟାର୍ଟ କରିଛି। ବୁକ୍ ମାର୍କ ବି ଦେଇଥିଲି, ତ ସେଠି ମୁଁ ଟିକେ କଣ୍ଟିନ୍ୟୁ କଲି, ପଢ଼ିଦେଲି। ପଢ଼ି ସାରିଲା ପରେ ଆମେ ସବୁ ମିଶିକରି ଲଞ୍ଚ ଖାଇସାରିକି ରେଷ୍ଟ ନେଇଥିଲୁ। ରେଷ୍ଟ ନେଲା ପରେ ଉଠିଲି ଆଉ ଯେହେତୁ କାଲି ରଥଯାତ୍ରା ପାଇଁ ମହାପ୍ରଭୁଙ୍କ ଲାଗି ତୁଳସୀର ମାଳ ବନେଇବା ଷ୍ଟାର୍ଟ କରିଦେଇଥିଲି। ଦୁଇଟା ତୁଳସୀ ମାଳ ବନେଇଦେଲି। ବନେଇ ସାରିକରି ପୁଣି ଡିନର୍ ବନେଇଲି। ଡିନର୍ ଖାଇସାରିକରି ଆମେ ସବୁ ରେଷ୍ଟ ନେଲୁ। ଏଇ ବିଜି ସେଡ୍ୟୁଲ୍ ମଧ୍ୟରେ ମୁଁ ସମସ୍ତଙ୍କୁ ଗୋଟେ ମେସେଜ୍ ଦେବାକୁ ଚାହୁଁଛି ମୋର ଡିଆଇୱାଇ କାର୍ଡ଼ ମାଧ୍ୟମରେ। ସେଇଟା ହେଉଛି, ନିଜକୁ ବି ସମୟ ଦିଅନ୍ତୁ। Make yourself priority. ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ଅବିସ୍ମିତା ବ୍ଲଗ୍କୁ ସପୋର୍ଟ କରିବେ। ଧନ୍ୟବାଦ।